ଆମେ ଯାହା ସ୍ୱପ୍ନ ଦେଖୁ ତାହା ପ୍ରକୃତରେ ବାସ୍ତବ ହେଇନଥାଏ। କିନ୍ତୁ ମୁଁ କହିବି ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକ, ନିହାତି ଜରୁରୀ। ସ୍ୱପ୍ନ ବହୁତ ପ୍ରକାର ହେଇପାରିବ, କାହିଁକି ନା ଯଦି ଆମେ ଶୟନେ ଆଉ ଜାଗରଣେ, ଶୟନରେ ଆପଣ ଯେଉଁ ସ୍ୱପ୍ନ ଦେଖିବେ ସେଇଟାର ବାସ୍ତବତା କିଛି ନଥାଏ। ହଁ, ବେଳେବେଳେ ତାହା ବାସ୍ତବତା ହେଇପାରେ, କିନ୍ତୁ ଆମେ ଜାଗରଣରେ ଯେଉଁ ସ୍ୱପ୍ନ ଦେଖିବା ତାକୁ ଆମେ କେତେ ଦୂର ବାସ୍ତବତାରେ ପରିଣତ କରିପାରିବା ସେଇଟା ଆମ ଉପରେ ନିର୍ଭର କରିଥାଏ। ଯେମିତିକି ଆମ ମନରେ ଗୋଟିଏ ଲକ୍ଷ୍ୟ ରଖିବା, ଯେକୌଣସି କାମକୁ ଆମେ ଗୋଟେ ସକ୍ସେସ୍ର ରୂପ ଦେବା, ସେଇଟା ହେଉଛି ଜାଗରଣରେ ଆପଣଙ୍କର ସ୍ୱପ୍ନ। କହିବାକୁ ଗଲେ ଏହା ହେଉଛି ଏକ ସ୍ୱପ୍ନ। ଏଇଭଳି କିଛି ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନକୁ ଆପଣ ପୂରଣ କରିପାରିବେ। ହଁ, ମୁଁ ସେମିତି ଏକ ସ୍ଥାନ, ସେମିତି ଏକ ଭାବନାକୁ ନେଇ ଆଜି ଆରମ୍ଭ କରୁଛି ମୋର ଜର୍ଣ୍ଣି। ଆଉ ଗୋଟେ ଗୃହିଣୀ ପକ୍ଷେ ଏସବୁ ବାସ୍ତବତାକୁ ଅନୁଭବ କରିବା, ବାସ୍ତବତାକୁ ରୂପରେଖ ଦେବା ଗୋଟିଏ କଷ୍ଟକର ହେଇଯିବ। କାହିଁକି ନା ଯେତେବେଳେ ଗୋଟିଏ ଶିକ୍ଷାର୍ଥୀ ଯେତେବେଳେ କୌଣସି ତା ମୁଣ୍ଡରେ ଜଞ୍ଜାଳ ନଥାଏ ନା, ସେତେବେଳେ ସବୁ କିଛି କରିବାକୁ ତା ପାଖରେ ସମୟ ଥାଏ, ଯେଉଁ ସମୟ କି ମୁଁ ବହୁତ ଦିନରୁ ପଛରେ ଛାଡ଼ି ଦେଇକରି ଆସିଛି। ଆଉ ସେ ସମୟ ଏବେ ଚାହିଁଲେ ମଧ୍ୟ ମୁଁ ପାଇପାରିବି ନାହିଁ। ସେଇଟା ହେଉଛି ମୋର ଗୋଟିଏ କଷ୍ଟ। ମୋର କାହିଁକି ମୋ ଭଳି ଯେତେ ଗୃହିଣୀ ଭଉଣୀମାନେ ଏଇଭଳି ଆସ୍ପିରାଣ୍ଟ ଥିବେ, ଆଉ ତାଙ୍କର ଜାଗରଣରେ ବାସ୍ତବତାକୁ, ଜାଗରଣରେ ଦେଖୁଥିବା ସ୍ୱପ୍ନକୁ ବାସ୍ତବତାରେ ପରିଣତ କରିବାକୁ ଚାହୁଁଥିବେ, ସେଇଭଳି ଗୃହିଣୀମାନଙ୍କୁ ମୁଁ କହିବି ତାଙ୍କର ଏଇ ଯେଉଁ ସ୍ୱପ୍ନଟା କେତେ ଦୂର ବାସ୍ତବ ହେବ, କେତେ କଷ୍ଟ, ସେଇଟା ମୋ ଭଳି ଗୃହିଣୀମାନେ ହିଁ ଅନୁଭବ କରିପାରିଥିବେ। ଯେହେତୁ ମୁଁ ଗୋଟେ ଜାଗରଣ, ଯାହାକୁ କହିବାକୁ ଗଲେ ଦିନର ସ୍ୱପ୍ନ, ଏହା କେତେ ଦୂର ପୂରଣ ହେଇପାରିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ମୁଁ ଆପଣମାନଙ୍କୁ କହି ରଖିଛି ପୂର୍ବରୁ ଯେ ମୁଁ ଆଉ ଥରେ SSB, TGT, ଆଉ JT, ଆଗକୁ RST, ବହୁତ ସାରା ଟିଚିଂ ଭ୍ୟାକେନ୍ସି ଆସିବାକୁ ଯାଉଛି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆ ଉପରେ ଆଲୋକପାତ କରିସାରିଥିବେ। ଆଉ ଯେହେତୁ ଏବେ ବି ସମୟ ଅଛି, ମୁଁ ଦେଖୁଛି ଏତେ ସାରା ପ୍ରୋବ୍ଲେମ୍ ଭିତରେ ଏବେ ଯାଇ ବି କୌଣସି ପୋଷ୍ଟ ବାହାରି ପାରିନାହିଁ। ଆଉ ତଥାପି ଆମ ପାଖରେ ସମୟ ଅଛି ବୋଲି ମୁଁ ଭାବୁଛି। ସେଇ ଦୃଷ୍ଟିରୁ ମୁଁ ଭାବିଲି ହଁ, ଏବେ ବି ସମୟ ଅଛି, ଚାହିଁଲେ ଏବେ ମୁଁ କିଛି ଚେଷ୍ଟା କରି ଏବେଠାରୁ କରିପାରିବି। ଆଉ ସେଥିପାଇଁ ମୁଁ ଅଣ୍ଟା ଭିଡ଼ିଛି। ଆଉ ମଝିରେ କିଛି ଦିନ ଗ୍ୟାପ୍ ହେଇଗଲା OTT ଏକ୍ଜାମ୍ ପରେ। କିଛି ପ୍ରୋବ୍ଲେମ୍, ଯେମିତିକି ଘରର ଗୃହିଣୀମାନଙ୍କର ତ ବହୁତ ସାରା ପ୍ରୋବ୍ଲେମ୍ ଥାଏ। ତା ସହିତ ଯଦି ଛୋଟ ଛୋଟ ପିଲା ଯଦି ଥିବେ, ସେଇ ମାଆମାନଙ୍କର ତ କଷ୍ଟ କହିଲେ ନ ସରେ। ଆଉ ମୋ ପରି ଯେଉଁମାନେ ଗୃହିଣୀ ଥିବେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଏଇପରି ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଆଜ୍ ଏ ମଦର୍, ଆଜ୍ ଏ ଆସ୍ପିରାଣ୍ଟ, ଆପଣମାନଙ୍କୁ କେତେ କଷ୍ଟ ହେଉଛି, ଆଉ ଆପଣମାନେ ଏ ଜର୍ଣ୍ଣିଟା କେମିତି ସଫର କରୁଛନ୍ତି। ଆଉ ସମୟ ବାହାର କରିବା ଏବେ ବହୁତ କଷ୍ଟ, କାହିଁକିନା ଆମ ମୁଣ୍ଡ ଉପରେ ଝୁଲୁଛି ବହୁତ ସାରା ବୋଝ। ତେଣୁ ପ୍ରତ୍ୟେକ ବୋଝକୁ ମୁଣ୍ଡେଇକି ବୋଝକୁ ହାଲକା କରିଲା ପରେ, ଏଇ ଯେଉଁ ପାଠକୁ ତ ଆମେ କେବେ ବୋଝ ବୋଲି ଭାବିବା ନାହିଁ। ବୋଝ ଭାବିଲେ କଷ୍ଟ ହେଇଯିବ, ଆଉ ଅଧିକ ଓଜନିଆ ହେଇଯିବ। ସମୟ ବାହାର କରି ତାକୁ ପାଠ ପଢ଼ିକି କମ୍ପ୍ଲିଟ୍ କରିବା ସିଲାବସ୍ ହେଉଛି ଟିକେ କଷ୍ଟ ହେଇଯିବ ମୋ ପକ୍ଷେ, ମୁଁ ଜାଣିଛି। କିନ୍ତୁ ତଥାପି ମୁଁ ଗୋଟେ ଆଉ ଥରେ ସାହସ କରିଛି। ଲାଷ୍ଟ ଇୟର୍ ଯେତେବେଳେ SSTT ଏକ୍ଜାମ୍ ଚାଲିଥିଲା, ସେଇ ଟାଇମ୍ରେ ମୁଁ ପଢ଼ିଥିଲି। ଆଉ ପଢ଼ା ବି ମୁଁ ଜାରି ରଖିପାରୁଛି, କିନ୍ତୁ ମଝିରେ ମଝିରେ ଟିକେ ଟିକେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଯେମିତିକି ଗ୍ୟାପ୍ ହେଇଯାଉଛି, କେତେବେଳେ 15 days ଗ୍ୟାପ୍ ହେଇଯାଉଛି, ତ କେତେବେଳେ 1 month ଗ୍ୟାପ୍ ହେଇଯାଉଛି ପାଠପଢ଼ାରେ। ଆଉ ସେଇଟା ବହୁତ ମୋ ପାଇଁ କଷ୍ଟଦାୟକ। ମୁଁ ପଢ଼ିବାଟା, କିନ୍ତୁ ଏବେ ମୁଁ ଭାବିଛି ରେଗୁଲାର କିଛି ବି ନହେଲେ 1 ଘଣ୍ଟା ପଢ଼ିବି। ଏକ୍ଜାମ୍ ଯେହେତୁ ବହୁତ ପାଖକୁ ପଳେଇ ଆସିଲାଣି, ମୁଣ୍ଡ ଉପରେ କହିବାକୁ ଗଲେ
ଖଣ୍ଡା ଝୁଲିଲା ପରି ଲାଗୁଛି। ଆଉ ଯେଉଁମାନେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ବ୍ୟଗ୍ର ଥିବେ ତାଙ୍କ ପାଇଁ ତ ମାନେ ଯେମିତିକି ବହୁତ ମାନେ ଗୋଟେ ବ୍ୟସ୍ତତା ଅନୁଭବ କରୁଥିବେ। ମୋ ମନରେ ବି ସେମିତି ବ୍ୟସ୍ତତା ବହୁତ ରହିଛି, କିନ୍ତୁ କ'ଣ କରିବା, ଆଉ ସମସ୍ତଙ୍କର ପରିସ୍ଥିତିକୁ ନେଇକି ଆମକୁ ତ ଆଗକୁ ବଢ଼ିବାକୁ ପଡ଼ିବ। ଏବେ ଯାହା ପରିସ୍ଥିତି, ପ୍ରତ୍ୟେକ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ଆଉ ତାପରେ ମଧ୍ୟ ସମୟ ବାହାର କରି ମୁଁ ଏବେ ରେଗୁଲାର ଆଉ ପାଠରୁ ମାନେ 15 days 1 month ଯେଉଁ ଗ୍ୟାପ୍ ହେଇଯାଉଥିଲା, ଆଉ ସେଇଟା ମୁଁ କରିବାକୁ ଦେବିନି ବୋଲି ମୁଁ ଏଥରଠୁ ଶପଥ ନେଇଛି। ସରସ୍ୱତୀ ପୂଜାରୁ ଆପଣମାନଙ୍କୁ କହିଥିଲି। ହଁ, ସକ୍ସେସ୍ ଡେରିରେ ଆସିପାରେ, କିନ୍ତୁ ଯେବେ ତ ହେଲେ ଯେବେ ସକ୍ସେସ୍ର ପାଖକୁ ଯିବା ପାଇଁ ଆପଣଙ୍କୁ ଗୋଟିଏ ଗୋଟିଏ ପାଦ ଆଗକୁ ନେବାକୁ ପଡ଼ିବ। ଆଉ ଏଇ ଗୋଟିଏ ଗୋଟିଏ ଘଣ୍ଟା ମୋ ପାଇଁ ହେଉଛି ଗୋଟିଏ ଗୋଟିଏ ପାଦ। ଆଉ ପାଦେ ପାଦେ କରି ସମୁଦ୍ର ପାଖକୁ ପହଞ୍ଚିବା, ଆଉ ଲକ୍ଷ୍ୟ ପାଖକୁ ପହଞ୍ଚିବା, ଆଉ ଜାଗରଣରେ ଦେଖିଥିବା ଏହି ସ୍ୱପ୍ନକୁ ପୂରଣ କରିବା ହେଉଛି ମୋର ଲକ୍ଷ୍ୟ। କେତେ ଦିନ ଲାଗିବ, କେତେ ସମୟ ଲାଗିବ, କେତେ ମିନିଟ୍ ଲାଗିବ ତାହା ମୋତେ ଜଣା ନାହିଁ, କିନ୍ତୁ ଆପଣମାନେ ବି, ମୁଁ କହିବି ଏବେ ବି ସମୟ ଅଛି, ଆପଣମାନେ ସମୟ ନଷ୍ଟ କରନ୍ତୁ ନାହିଁ। ପୂର୍ବରୁ ଯେତେ ବି ସମୟ ଯାଇଛି, ଯାହା ଯାଇଛି ତାକୁ ଭୁଲି ଯାଆନ୍ତୁ, କିନ୍ତୁ ବର୍ତ୍ତମାନକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଉ ମୁଁ ଖାଲି ଏତିକି ଆପଣମାନଙ୍କ ସହିତ ସେୟାର କରିବି, କଷ୍ଟ ହେବ କିନ୍ତୁ ପରିଶ୍ରମ ଜାରି ରହିବ। ଆଉ SSB ଆଉ JT ପାଇଁ ଏବେ ମୁଁ 2ଟା ସାରା ନାଁରେ ଗୋଡ଼ ରଖିଛି। କାହିଁକିନା JT ପାଇଁ ମୁଁ ଭାବିଲି, କାହିଁକିନା ମୁଁ JT ପାଇଁ ପଢ଼ିବାକୁ ଭାବିନଥିଲି, ଆଉ ସେଥିପାଇଁ ବି OTT ଦେବି କି ନାହିଁ ବୋଲି ଭାବିନଥିଲି, କାରଣ ଆଗରୁ 2-3 ଥର ଦେଇଥିଲି। ଯେହେତୁ ବିନା ପ୍ରିପାରେସନ୍ରେ ଦେଇଥିଲି, କ୍ଲିଅର୍ କରିପାରିନଥିଲି। ଆଉ OSST ମୁଁ ସେକେଣ୍ଡ ଆଟେମ୍ପ୍ଟରେ କ୍ଲିଅର୍ କଲି। ଆଗରୁ ଯାହା ବି ମୁଁ ନ ପଢ଼ିକି ଦେଇଥିଲି ସେସବୁ କ୍ଲିଅର୍ ହେଇନଥିଲା, କିନ୍ତୁ ଯେତେବେଳେ ପଢ଼ିକି ମୁଁ ପେପର୍ କ୍ଲିଅର୍ କଲି ସେତେବେଳେ ଧୀରେ ଧୀରେ ମୋ ଭିତରେ ଗୋଟେ କାପାବିଲିଟି ପଳେଇ ଆସିଲା, ଯେମିତିକି ଲାଗିଲା ହଁ ମୁଁ ଆଗକୁ କିଛି କରିପାରିବି। ଆଉ ଘର କାମ ସହିତ ପିଲାଙ୍କ କାମ, ତା ସହିତ ଘରର ବହୁତ ସାରା ରେସ୍ପନ୍ସିବିଲିଟି ପରେ ମଧ୍ୟ ମୋତେ ଲାଗିଲା ଯେଉଁ ସମୟଟା ଏକ୍ସଟ୍ରା ସମୟ ଅଛି ସେଇ ସମୟରେ ମୁଁ ନିଜକୁ ଦେଇପାରିବି। ଆଉ ପାଠ ପଢ଼ି ମୁଁ କିଛି ସମୟ ଲେଟ୍ ହେଲେ ମଧ୍ୟ ମୁଁ ସକ୍ସେସ୍ ହେଇପାରିବି। ଆଉ ଯେଉଁ ଦିନ ହିଁ ସକ୍ସେସ୍ ମିଳିଯିବ ସେଦିନ ମୋ ପାଇଁ ଗୋଟେ, ସେଇଟା ପ୍ରକୃତରେ ଦିବା ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନେ ଦିନରେ ଯିଏ ସ୍ୱପ୍ନ ଦେଖେ ପୂରଣ ହେଇଯାଏ, କୁହନ୍ତି ସତ ହୁଏ। ହଁ, ମୁଁ କହିବି ମୋ ପରି ସବୁ ଗୃହିଣୀମାନଙ୍କର, ଯେଉଁମାନେ ମୋଠୁ ବି ଆହୁରି ବହୁତ କଷ୍ଟ କରୁଛନ୍ତି। ମୁଁ କ'ଣ କଷ୍ଟ କରୁଛି, କ'ଣ ନ କରୁଛି ମୁଁ ତ କହିପାରୁନାହିଁ, କାହିଁକିନା ଧୀରେ ଧୀରେ ହଁ, ଏକ୍ଜାମ୍ ଟାଇମ୍ରେ ଯେତେବେଳେ ମୁଁ କହିବି OSST OTT ଏକ୍ଜାମ୍ ଚାଲିଥିଲା, ମୁଁ ବହୁତ ପରିଶ୍ରମ କରୁଥିଲି। ଯେହେତୁ ବହୁତ ବର୍ଷ ହେଲା ପଢ଼ା ସହିତ ଟଚ୍ ଛାଡ଼ି ଯାଇଥିଲା, ମୁଁ କହିଥିଲି 10-12 ବର୍ଷର ଟଚ୍ ଛାଡ଼ିଥିଲା। ତାପରେ ପୁଣି ସେଇ ପାଠ ପୁରୁଣା ପୋଥି ଧରିକି ବସିଲା ବେଳକୁ ମୋତେ ଯେଉଁ କଷ୍ଟ ହେଇଥିଲା, ସେଇଟା ମାନେ ମୋ ଭଳି ଯେଉଁମାନେ ଥିବେ, ଯେଉଁ ଭଳି ଏମିତି ଲେଟ୍ରେ ପାଠ ଆରମ୍ଭ କରିଥିବେ, ସେଇମାନେ ହିଁ ଫିଲ୍ କରିପାରୁଥିବେ। ତ ଏତିକି ଖାଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏବେ ମୋତେ ଗୋଟେ ଷ୍ଟେବୁଲ୍ ପୋଜିସନ୍ ମିଳିଗଲାଣି, ଯେଉଁଥିରେ କି ମୁଁ ନିଜକୁ ନିଜେ ଷ୍ଟେବୁଲ୍ କରିପାରିକି ଏବେ ସାହସ କରିକି ବହୁତ ବାଟକୁ ଆଗେଇ ଆସିଲିଣି। ଆଉ ମୋତେ ସେ ଭୟ ଆଉ ସେ ଯନ୍ତ୍ରଣା ଆଉ ନାହିଁ ମୋ ମନ ଭିତରେ। ଆଉ ନିଜକୁ ଦୃଢ଼ କରି ବହୁତ ବାଟ ଆଗେଇ ଆସିଲିଣି। ଆଉ ସବୁଯାକ ପଢ଼ାପଢ଼ି ମୁଁ ରଖିଥିଲି, ବଟ୍ ଯେଉଁ ଏଇ ମାସଟା ଗ୍ୟାପ୍ ହେଇଗଲା ମୋତେ ଟିକେ କଷ୍ଟ ହେଲା। ଆଉ ମୁଁ ଏବେ ରେଗୁଲାରଲି ପୁଣି ଆଉଥରେ ମୂଳରୁ ସବୁ ନୋଟ୍ସ ବନେଇବି। ଯାହା ନୋଟ୍ ବନେଇଥିଲି ଏବେ, ବଟ୍ ଭଲରେ ତାକୁ ଆଉଥରେ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଭଲରେ ନୋଟ୍ ବନେଇବି। ଆଉ ଆଗକୁ ପଢ଼ାପଢ଼ି ଜାରି ରଖିବି। ଆପଣମାନେ ବି ମୋ ଭଳି ଏଇଭଳି ପଢ଼ାପଢ଼ି ଜାରି ରଖନ୍ତୁ, ଡିମୋଟିଭେଟ୍ ଜମା ବି ହୁଅନ୍ତୁ ନାହିଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆଉ ଆପଣମାନେ ବି ଦୃଢ଼ ସଂକଳ୍ପ ହେଇକି ରୁହନ୍ତୁ, ଡରିବାର କିଛି ଆବଶ୍ୟକତା ନାହିଁ। କଷ୍ଟ ତ ଆସିବ, ଦୁଃଖ ତ ଆସିବ, ତା ଭିତରେ ଆମକୁ ଚାଲିବାକୁ ପଡ଼ିବ। ଆଉ ଅଳ୍ପ ଅଳ୍ପ କରି ସମୁଦ୍ର ଭଳି ବଡ଼ ସମୁଦ୍ର ଆପଣ ସୃଷ୍ଟି କରିପାରିବେ। ବିନ୍ଦୁଏ ବିନ୍ଦୁଏ ମିଶି ସମୁଦ୍ର ସୃଷ୍ଟି କରିବା ନିଶ୍ଚିନ୍ତ ସମ୍ଭବ। କାରଣ ସେମିତି ପାଠପଢ଼ାଟାକୁ ଆପଣ ଅଳ୍ପ ଏବେଠାରୁ ଆରମ୍ଭ କରନ୍ତୁ। ମୁଁ ଯେପରି ଆରମ୍ଭ କରିଛି, ଆମର ମେନ୍ ଉଦ୍ଦେଶ୍ୟ ରହିବ ଆମେ ସମସ୍ତେ ମିଶି ଏଇ ବର୍ଷ ଯାହା ବି ଭ୍ୟାକେନ୍ସି ଆସୁଛି ଏବେଠାରୁ ଯଦି ପ୍ରିପେୟାର କରିବା, ନିଶ୍ଚିନ୍ତ ଭାବରେ ଆଗକୁ କିଛି ଗୋଟେ ଭ୍ୟାକେନ୍ସି ଆମ ନାଁରେ କରିପାରିବା। ସମୟ ଲାଗୁ, 1, 2 ବର୍ଷ, 5 ବର୍ଷ ଲାଗୁ, ସେଥିରେ କିଛି କଥା ନାହିଁ, କିନ୍ତୁ ସକ୍ସେସ୍ ତ ହେବାକୁ ହିଁ ପଡ଼ିବ। ଆଉ ସକ୍ସେସ୍ କେତେ ଦୂରରେ ଅଛି ତାହା ଆମେ ମାପିନେ,
ତାହା କେବଳ ନିର୍ଭର କରେ ଆମମାନଙ୍କର ପରିଶ୍ରମ, ଆମମାନଙ୍କର ସମୟ ଆଉ ଆମମାନଙ୍କର କାପାସିଟିକୁ ନେଇକି। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ମୋଟିଭେଟ୍ କରିଛି ବା ଆପଣମାନଙ୍କୁ ଭଲ କିଛି ଶିକ୍ଷା ଦେଇଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଜୟ ଜଗନ୍ନାଥ।